ସୁପ୍ରଭାତ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଡାହାଣ ଗୋଡ଼ ଉପରେ ବାମ ଗୋଡ଼ର ତଳିପା ଓ ବାମ ଉରୁ ଉପରେ ଡାହାଣ ଗୋଡ଼ର ତଳିପା ପାଖାପାଖି ସିଧା ହୋଇ ବସିବାର ଭଙ୍ଗୀକୁ ପଦ୍ମାସନ କୁହାଯାଏ। ଆହୁରି ମଧ୍ୟ ଏହି ଆସନ ଦେଖିବାକୁ ପଦ୍ମ ପରି ହୋଇଥିବାରୁ ଏହାର ନାମ ପଦ୍ମାସନ ହୋଇଛି। ଚାଲନ୍ତୁ ଜାଣିବା ପଦ୍ମାସନ କରିବାର ପ୍ରଣାଳୀ। ପ୍ରଥମ ପର୍ଯ୍ୟାୟ, ଦୁଇ ଗୋଡ଼କୁ ସମ୍ମୁଖକୁ ଲମ୍ବାଇ ବସିବା। ଦ୍ୱିତୀୟ ପର୍ଯ୍ୟାୟ, ବାମ ଗୋଡ଼ର ଆଣ୍ଠୁ ଭାଙ୍ଗି ଦକ୍ଷିଣ ଜଙ୍ଘ ଉପରେ ଏବଂ ଦକ୍ଷିଣ ଗୋଡ଼ର ଆଣ୍ଠୁ ଭାଙ୍ଗି ବାମ ଜଙ୍ଘ ଉପରେ ରଖିବା। ତୃତୀୟ ପର୍ଯ୍ୟାୟ, ଦୁଇ ହାତର ପାପୁଲି ବାହାରକୁ ସମ୍ମୁଖ କରି ଦୁଇ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରା ବା ଯୋଗ ମୁଦ୍ରା କରି ସିଧା କରି ରଖିବା। ଚତୁର୍ଥ ପର୍ଯ୍ୟାୟ, ତାପରେ ଆଣ୍ଠୁଦ୍ୱୟ ଭୂମିକୁ ସ୍ପର୍ଶ କରି ବେକକୁ ସିଧା କରି ନାସାଗ୍ରକୁ ଲକ୍ଷ୍ୟ କରି ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରିବା। ଏହି ଆସନ ସମୟରେ ମନକୁ ଏକାଗ୍ର ରଖିବା। ପଞ୍ଚମ ପର୍ଯ୍ୟାୟ, ତାପରେ ଦୁଇ ଗୋଡ଼କୁ ସମ୍ମୁଖକୁ ଲମ୍ବାଇବା ଓ ଶେଷରେ ବିଶ୍ରାମ ନେବା। ଏବେ ଶିଖିବା ବଦ୍ଧ ପଦ୍ମାସନ। ପଦ୍ମାସନରେ ବର୍ଣ୍ଣିତ ଉପାୟରେ ଆପଣ ପଦ୍ମାସନରେ ବସନ୍ତୁ, କିନ୍ତୁ ଦୁଇ ହାତକୁ ସିଧା ଲମ୍ବାଇ ଆଣ୍ଠୁ ଉପରେ ରଖିବା ପରିବର୍ତ୍ତେ ଡାହାଣ ହାତକୁ କାନ୍ଧଠାରୁ ପିଠି ବାଟେ ବୁଲାଇ ବାମ ଗୋଡ଼ର ଜଙ୍ଘ ଉପରେ ରଖିଥିବା ଡାହାଣ ପାଦର ବୁଢ଼ା ଆଙ୍ଗୁଠିକୁ ମୁଠାଇ ଧରନ୍ତୁ। ସେହିପରି ବାମ ହାତକୁ ପିଠି ବାଟେ ବୁଲାଇ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିଥିବା ବାମ ହାତର ବୁଢ଼ା ଆଙ୍ଗୁଠିକୁ ମୁଠାଇ ଧରନ୍ତୁ। ଆପଣଙ୍କ ବେକ, ପିଠି ଓ ଅଣ୍ଟାକୁ ସିଧା ଗୋଟିଏ ସରଳ ରେଖାରେ ରଖି ସାମ୍ନାକୁ ଚାହିଁ ବସନ୍ତୁ। ପାଦ ଦୁଇଟିର ଗୋଇଠି ତଳ ପେଟକୁ ଦୁଇ ପଟେ ଚାପି ରଖିବା ଦରକାର, କିନ୍ତୁ ବେଶୀ ଚାପ ଦେବେ ନାହିଁ। କୌଣସି ପ୍ରକାର ଚିନ୍ତା ମୁଣ୍ଡ ଭିତରକୁ ଆଣିବେ ନାହିଁ। ସାଧାରଣ ଭାବେ ଶ୍ୱାସକ୍ରିୟା କରନ୍ତୁ।